ପିଲାଙ୍କ ଭବିଷ୍ୟତ ସହ ଖେଳ। ସ୍କୁଲରେ ପାଠ ପଢ଼ା କମ, ବେପାର ଅଧିକ। ଖବର ଦେଖାଇବାରୁ ଅର୍ଗସ ପ୍ରତିନିଧିଙ୍କୁ ମାଡ଼। ନିରାକାରପୁର ଡିଆ ଆଞ୍ଚଳିକ ବିଦ୍ୟାଳୟ ନାରୀ ସଙ୍ଗୀନ ଅଭିଯୋଗ। ଖୋର୍ଦ୍ଧାରେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଛତୁ ଫୁଟିଲା ଭଳି ଖୋଲୁଛି ସ୍କୁଲ, ଆଉ ଖବର ପ୍ରସାରଣ କରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼। ଆମେ କହୁଛୁ ଖୋର୍ଦ୍ଧା ନିରାକାରପୁର ଥାନା ଅନ୍ତର୍ଗତ ନନପଡ଼ା ମୌଜାରେ ଥିବା ଡିଆ ଆଞ୍ଚଳିକ ବିଦ୍ୟାଳୟର କଥା। ଏହି ଘରୋଇ ଶିକ୍ଷା ଅନୁଷ୍ଠାନର ଅବ୍ୟବସ୍ଥା ସମ୍ପର୍କିତ ଖବର ପ୍ରସାରଣ କରିବାକୁ ଅର୍ଗସ ପ୍ରତିନିଧିଙ୍କୁ ମାଡ଼। ଏହି ଘରୋଇ ଶିକ୍ଷା ଅନୁଷ୍ଠାନ ସମ୍ପର୍କରେ ସରକାରଙ୍କ ପାଖରେ ନାହିଁ କୌଣସି ଖବର। କେତେଜଣ ପିଲା ପଢ଼ୁଛନ୍ତି, କେତେଜଣ ଶିକ୍ଷକ ଅଛନ୍ତି, କେତେଜଣ କର୍ମଚାରୀ ଅଛନ୍ତି, ସେ ସମ୍ପର୍କରେ ନାହିଁ ସୂଚନା। ଏପରିକି ଏଠାରେ କୋଚିଂ ସେଣ୍ଟର ଓ ହଷ୍ଟେଲ ଚାଲିଥିବା ବେଳେ ଏନେଇ ସରକାରୀ ଅନୁମତି ଅଛି କି ନାହିଁ ତାହା ବି ସନ୍ଦେହରେ। ଆଉ ଏହି ଘରୋଇ ଶିକ୍ଷା ଅନୁଷ୍ଠାନର ମାଲିକ ଛବିନ୍ଦ୍ର ପରିଡ଼ା ନାଚୁଣୀ ମହାବିଦ୍ୟାଳୟରେ କାର୍ଯ୍ୟରତ ଜଣେ କର୍ମଚାରୀ। ତେବେ ସରକାରୀ ନିୟମ ଅନୁଯାୟୀ ମହାବିଦ୍ୟାଳୟରେ କାର୍ଯ୍ୟରତ ସରକାରୀ କର୍ମଚାରୀ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଘରୋଇ କୋଚିଂ ସେଣ୍ଟର ଖୋଲିପାରିବେ ନାହିଁ। କିନ୍ତୁ ଛବିନ୍ଦ୍ର କିଭଳି ନିୟମକୁ ଭୁ କରି ଉଡ଼ାଇ ଦେଇଛନ୍ତି ତାହା ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଏଇଭଳିଆ ଛତୁଫୁଟା ସ୍କୁଲ ଗୁଡ଼ାକ ବନ୍ଦ କରାଯାଉ, ସେଠି କୌଣସି ସେଫ୍ଟି ବ୍ୟବସ୍ଥା ନାହିଁ, ଖେଳ ପଡ଼ିଆ ନାହିଁ। ସିଏ ସ୍କୁଲ ନୁହେଁ, ତାକୁ ଗୋଟେ କହିବାକୁ ଗଲେ ଗୋଟେ କୋଚିଂ ସେଣ୍ଟରଟେ, ଯେଉଁଟାକି ପଇସା ରୋଜଗାର କରିବାର ମାଧ୍ୟମ, ଯେଉଁ ମାଧ୍ୟମ ସେମାନେ ଏତେ ପଇସା ରୋଜଗାର କଲେଣି ଯେ ଆମ ଅଞ୍ଚଳ ଜମି ମାଫିଆ ଲିଷ୍ଟରେ ବି ଏମାନେ ନାଁ କରିସାରିଲେଣି, ଲେଖିସାରିଲେଣି। ତେବେ ଏଇ ଯେଉଁ DAV ସ୍କୁଲ କଥା କହୁଛନ୍ତି ଡିଆରେ, ଏଇଟା ମୁଁ କେବେ ଗସ୍ତ କରିନାହିଁ, ଦେଖିନାହିଁ। ମୋତେ ସମୟ ଦେଲେ ଗୋଟେ ଦିନ କିମ୍ବା ଦୁଇ ଦିନ ମୁଁ ତାକୁ ସେ ସ୍କୁଲ ବୁଲି ତା'ର କ'ଣ ଅଛି, ତା'ର ସବୁ ସେଠି ସୁବିଧା ପିଲାମାନଙ୍କ ପାଇଁ ବା କ'ଣ ଅସୁବିଧା ଅଛି ମୁଁ ସବୁ ଜଣାଇ ଦେଇପାରିବି। ଅଖିଲ ତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ସେମିତି କିଛି ଅସୁବିଧା ଥିବ ଆମେ ସ୍କୁଲ ସିଲ୍ କରିଦେବୁ କିଛି ଅସୁବିଧା ନାହିଁ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କରାଯାଉଛି ଶୋଷଣ। ସ୍କୁଲଟି ଏକ ତିନି ମହଲା ଘରେ ଚାଲୁଥିବା ବେଳେ ଏଠାରେ ସମସ୍ତ ସରକାରୀ ନିୟମକୁ ଜଳାଞ୍ଜଳି ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମିଳୁନଥିବା ବେଳେ ପିଲାଙ୍କ ପାଇଁ ନାହିଁ ଖେଳ ପଡ଼ିଆ, ଶୌଚାଳୟ ନାହିଁ କି ପାନୀୟ ଜଳ ବ୍ୟବସ୍ଥା ନାହିଁ। ସେଠି ଲେକ୍ଚର ଅଛନ୍ତି ନାଚୁଣୀ କଲେଜରେ, ସେଠି ପଢ଼େଇବା ସହିତ ଏଠି ବହୁତ ମାନେ ଇଏ ପ୍ରୋବ୍ଲେମ୍ ହେଉଛି। ଆଉ ଏଠି ପିଲାମାନେ କ'ଣ ନା ପିଲାମାନଙ୍କୁ ତାଙ୍କର ପର୍ସନାଲ କାମରେ ବି ୟୁଜ୍ କରାଯାଉଛି। ଏଠି ଖାଦ୍ୟ ଯାହା ବି ବର୍ତ୍ତମାନ ପିଲାମାନଙ୍କୁ ଖାଇବାକୁ ଦିଆହେଉଛି, ଠିକ୍ରେ ପିଲାମାନଙ୍କୁ ଖାଦ୍ୟ ଦିଆଯାଉନାହିଁ, ଆଉ ବହୁତ ଅସୁବିଧା ହେଉଛି। ଆଉ ଏଠି ବେପାର ଚାଲିଛି, ଏଠି ଯେତିକି ବର୍ତ୍ତମାନ ପାଠପଢ଼ା ଏଠି କମ୍, ବେପାର ବହୁତ ଅଧିକ ଚାଲିଛି। କଲେଜ ପିଲାଙ୍କୁ କୋଚିଂ ଚାଲିଛି, ପ୍ଲସ୍ ଡିଆ ଆଞ୍ଚଳିକ ବିଦ୍ୟାଳୟ ନାଁରେ, ଯେଉଁ DAV ସ୍କୁଲ ନାଁରେ ଛୋଟ ଛୋଟ ପିଲାଙ୍କର ମଧ୍ୟ କ୍ଲାସ୍ ଚାଲିଛି। ସିଏ ସ୍ୱତନ୍ତ୍ର ବ୍ୟବସାୟ କରିବା ଉଦ୍ଦେଶ୍ୟରେ ହିଁ ଏଇଟା କାମ ଆରମ୍ଭ କରିଛନ୍ତି। ଆଉ ଆପଣମାନେ ଦେଖିଲେ ରାତିରେ କିମ୍ବା ଦ୍ୱିପହରେ ଆସିଲେ ଦେଖିଲେ, ଯେଉଁ ଝିଅମାନେ ଏଠି ହଷ୍ଟେଲରେ ରହୁଛନ୍ତି ସିଏ କେଉଁ ଦିନ ମାନେ ଦରିଦ୍ର ଅବସ୍ଥା ଭଳିଆ ଯାଉଛନ୍ତି, ଯେମିତି ଭିକ ମାଗିକି ଆସୁଛନ୍ତି, ଖାଦ୍ୟ ଗୋଟେ ରନ୍ଧା ହେଉଛି ସେ ଥାଳିଆରେ ନେଇକି ଆସୁଛନ୍ତି। କୋଭିଡ୍ ବେଳେ ସମସ୍ତ ସ୍କୁଲ କଲେଜ ବନ୍ଦ ଥିବା ବେଳେ ଡିଆ ଆଞ୍ଚଳିକ ବିଦ୍ୟାଳୟ ସମସ୍ତ ନିୟମକୁ ଉଡ଼ାଇ ଖୋଲିଥିଲା ସ୍କୁଲ। ତେବେ କାହା ଅନୁମତିରେ ଖୋଲିଥିଲା ସ୍କୁଲ, କାହା ଛତ୍ରଛାୟା ତଳେ ଏଠାରେ ଏଭଳି ବେଆଇନ ଭାବେ ଖୋଲିଛି ବେନାମୀ ଶିକ୍ଷା ଅନୁଷ୍ଠାନ, କ'ଣ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।